ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମେ ଗତ କାଳାଂଶରେ ଟୁନାଟୁନି କବିତାର 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କାର୍ଯ୍ୟ କରିଥିଲେ। ଆଜି ଆମେ 5 ନମ୍ବର ଅଭ୍ୟାସ କାର୍ଯ୍ୟ କରିବା। ବହି ଖୋଲି ସମସ୍ତେ ଦେଖିବା। 5 ନମ୍ବରରେ ଅଛି ଛବି ଦେଖି କହିବା। ବହିରେ ଆମେ ଦେଖୁଥିବା 2 ଜଣଙ୍କର ଛବି ଅଛି ହେଲା, ଜଣେ ପୁରୁଷ ଲୋକ ଏବଂ ଆଉ ଜଣେ ସ୍ତ୍ରୀ ଲୋକ। 2 ଜଣ ଛିଡ଼ା ହେଇଛନ୍ତି, 2 ଜଣଙ୍କର ଫଟୋ ଚିତ୍ର ଅଛି ନା। ଆଚ୍ଛା, ଠିକ୍ ଅଛି। 5 ନମ୍ବର କ, କିଏ ଧୋତି ପିନ୍ଧିଛନ୍ତି? ଆମକୁ ପ୍ରଶ୍ନ ଅଛି, ଧୋତି ପିନ୍ଧିଥିବା ଯେଉଁ ଚିତ୍ର ଅଛି ସେଟା କିଏ ପିନ୍ଧିଛନ୍ତି? କିଏ ପିନ୍ଧିଥିବେ କହିଲ? ଯେଉଁ ଫଟୋରେ ଯେଉଁ ଧୋତିଟା ପିନ୍ଧିଛନ୍ତି ସେ ହେଉଛନ୍ତି ଜଣେ ପୁରୁଷ ଲୋକ। କିଏ ଧୋତି ପିନ୍ଧିଛନ୍ତି? ଜଣେ ପୁରୁଷ ଲୋକ ଧୋତି ପିନ୍ଧିଛନ୍ତି। ଖ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଧୋତି ପିନ୍ଧିଥିବା ଲୋକ ଜଣକ ଆଉ କ'ଣ କ'ଣ ପିନ୍ଧିଛନ୍ତି ବୋଲି ଆମକୁ ପ୍ରଶ୍ନ ଅଛି। ତ ଆମେ ଦେଖିବା ଫଟୋ ଚିତ୍ରକୁ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି। ଦେଖ, ଧୋତି ପିନ୍ଧିଛନ୍ତି, ତା ଉପରେ କ'ଣ ପିନ୍ଧିଛନ୍ତି? କୁର୍ତ୍ତା ପିନ୍ଧିଛନ୍ତି, ପାଦରେ ଚପଲ ପିନ୍ଧିଛନ୍ତି, ଆଖିରେ ଚଷମା ପିନ୍ଧିଛନ୍ତି, ନାଇଁ? ଠିକ୍ ଅଛି। ତାପରେ ଗ ନମ୍ବର ଦେଖିବା। ତୁମ ଘରେ ଆଉ କିଏ କିଏ ଅଛନ୍ତି? ଘରେ କିଏ ସବୁ ରୁହନ୍ତି କି? ଘରେ ତୁମ ବାପାଙ୍କର ବାପା ମା ରୁହନ୍ତି, ତାପରେ ତୁମ ଭାଇ ଭଉଣୀ ରୁହନ୍ତି, ତୁମ ବାପାଙ୍କର ଭାଇ ଭଉଣୀ, ଏମିତି ଅନେକ ସଦସ୍ୟ ଘରେ ରହନ୍ତି। ତ ଆମେ କ'ଣ କହିବା? ଆମ ନିଜ ନିଜ ଘରେ ଯେଉଁମାନେ ରହୁଛନ୍ତି ଆମେ ତାଙ୍କର ନାଁ କହିବା। ଆମ ଘରେ ମୁଁ, ମୋ ଭାଇ, ମୋ ବାପା, ମୋ ମା, ମୋ ଜେଜେବାପା, ଜେଜେମା, ପିଉସୀ ଏବଂ ମୋର କାକା ଅଛନ୍ତି। ଏମିତି ଯାହା ଘରେ ଯିଏ ରହୁଛନ୍ତି ତାର ଉତ୍ତର ଦେବା। ଠିକ୍ ଅଛି। ତାପରେ ଘ ନମ୍ବର, କିଏ ଶାଢ଼ୀ ପିନ୍ଧିଛନ୍ତି? ସ୍ତ୍ରୀ ଲୋକ ଜଣକ ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ବର୍ତ୍ତମାନ ଆମେ କହିବା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକ ଜଣକ ଆଉ କ'ଣ କ'ଣ ପିନ୍ଧିଛନ୍ତି। ଠିକ୍ ଅଛି। ଶାଢ଼ୀ ସହିତ ସେ କ'ଣ ପିନ୍ଧିଛନ୍ତି? ବ୍ଲାଉଜ ପିନ୍ଧିଛନ୍ତି। ହାତରେ କ'ଣ ପିନ୍ଧିଛନ୍ତି? ଚୁଡ଼ି ପିନ୍ଧିଛନ୍ତି। ପାଦରେ କ'ଣ ପିନ୍ଧିଛନ୍ତି? ଚପଲ ପିନ୍ଧିଛନ୍ତି। କାନରେ କ'ଣ ପିନ୍ଧିଛନ୍ତି? କାନରେ କୁଣ୍ଡଳ ପିନ୍ଧିଛନ୍ତି। ତାପରେ ମଥାରେ ବିନ୍ଦି ଲଗେଇଛନ୍ତି। ନାଇଁ, ଭଲ କରି ଦେଖିଲ ତ? ଦେଖ, ଚ ନମ୍ବର, ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ ଲୋକମାନେ କହିଲେ କିଏ କହିଲ? ତମ ବାପା, ତମ ଜେଜେବାପା, ଏମାନେ ସବୁ କ'ଣ ପିନ୍ଧନ୍ତି ତାହା ଆମେ କହିବା। ତ ଜେଜେବାପା ଧୋତି ପିନ୍ଧନ୍ତି, କୁର୍ତ୍ତା ପିନ୍ଧନ୍ତି। ବାପା କ'ଣ ପିନ୍ଧନ୍ତି? ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ନାଇଁ? ତାପରେ ପାଦରେ କ'ଣ ପିନ୍ଧନ୍ତି? ଚପଲ ପିନ୍ଧନ୍ତି, ଜୋତା ପିନ୍ଧନ୍ତି, ମୋଜା ପିନ୍ଧନ୍ତି, ମୁଣ୍ଡରେ ଟୋପି ଲଗାନ୍ତି, ଗାମୁଛା ଧରନ୍ତି, ଆଖିରେ ଚଷମା ଲଗାନ୍ତି, ଆମେ ଜାଣିଛେ। ଆଉ କ'ଣ ପିନ୍ଧନ୍ତି? ଶୀତ ଦିନରେ ସ୍ୱେଟର ପିନ୍ଧନ୍ତି। ଏମିତି ଅନେକ
ପୋଷାକ ପତ୍ର ପିନ୍ଧନ୍ତି। ଠିକ୍ ଅଛି। 6 ନମ୍ବର, ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷମାନେ ଯେମିତି ଅନେକ ପ୍ରକାର ପୋଷାକ ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଚୁଡ଼ିଦାର, ପଞ୍ଜାବୀ ଏସବୁ ପିନ୍ଧନ୍ତି କି ନାହିଁ? ଠିକ୍ ଅଛି। ଆମେ ଦେଖିବା ଆମ ଚାରିପଟେ ରହୁଥିବା ମା' ମାନେ, ଭଉଣୀମାନେ, ଭାଇମାନେ କ'ଣ କ'ଣ ପିନ୍ଧନ୍ତି, ଏମିତି ସବୁ ଲକ୍ଷ୍ୟ କରିବା ଆଉ ମନେ ପକାଇକି ଆହୁରି ଅଧିକା କିଛି ଶିଖିବା। 5 ନମ୍ବର ପରେ ଅଛି ଆମର 6 ନମ୍ବର। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଆମର ବହିରେ ଚିହ୍ନ ଦିଆଯାଇଛି, ଦେଖ ଚ ତଳେ ଗାର ଦିଆଯାଇଛି, ଟ ଉପରେ ଗାର ଦିଆଯାଇଛି। ଠିକ୍ ଆମେ ସେହିପରି ବହିକୁ ବାହାର କରିବା ଆଉ ନିଜ ବହିରେ ଆମେ ଏଇଭଳିଆ ଚ ଅକ୍ଷର ତଳେ ଗାର ଦେବା, ଟ ଅକ୍ଷର ଉପରେ ଗାର ଦେବା। ଠିକ୍ ଅଛି। ତମ ପାଇଁ କାମ ଅଛି, ତମେ ନିଜେ ଘରେ ବହି ବାହାର କରିକି କରିବ। ବର୍ତ୍ତମାନ ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। 7 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଚ ଓ ଟ ଲଗାଇ ଆଉ କେଉଁ କେଉଁ ଶବ୍ଦ ଜାଣିଛ କହିବା। ଆମେ ଟୁନାଟୁନି କବିତାରେ ଯେତିକି ଅଛି ଶବ୍ଦ ଦେଖିଲେ ଚ ଏବଂ ଟ ଲଗାଇକି, ତାପରେ ଆହୁରି ଅନେକ ଶବ୍ଦ ଅଛି ଚ ଏବଂ ଟ ଅକ୍ଷରକୁ ନେଇକି। ସେସବୁ ଆମେ ନିଜେ ଶିଖିବା କିମ୍ବା ଆମର ମା' ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପଚାରି ବୁଝିବା ଆଉ ଅଧିକା ଶବ୍ଦ ଜାଣିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ ଅଛି? ଗୋଟିଏ ଚୌକି ଅଛି। ଚୌକି ଉପରେ ଚଟିଆ ଚଷମା ଲଗାଇକି ବସିଛ, କ'ଣ ଗୋଟେ ଦେଖୁଛି ନାଇଁ। ଗୋଟେ ଗୀତ ଅଛି, ଗାଇବା। ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଗୋଡ଼ି କହିଲେ ଜାଣିଛ ତ? ବାଲି ଭିତରେ ଦେଖିବା ଛୋଟ ଛୋଟ ପଥର ଦାନା ପରି ଥାଏ, ତାକୁ ଆମେ ଗୋଡ଼ି କହିଥାଉ। ବୁଝିଲା? ବାଲିରୁ ସେଇ ଗୋଡ଼ି ଗୁଡ଼ିକ ବାଛିକି ଆଣିବ ଏବଂ ଯେଉଁଟା ଚ ଅକ୍ଷର ଅଛି ଚ ଅକ୍ଷର ଉପରେ ଗୋଡ଼ି ଗୋଟିଏ ଗୋଟିଏ ରଖିଦେବ। ବୁଝିଲା? ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। 9 ନମ୍ବର କରିବା। 9 ନମ୍ବର କ ଆସ ଚକୁଳି ପିଠାର ଛବି କରିବା। ଚକୁଳି ପିଠାର ଛବି ତଳେ ଅଛି, ଦେଖୁଛ? ଯେମିତି ଅଛି ଛବି ଠିକ୍ ସେଇଭଳିଆ କରିବ। ଖ ଆସ ଅଧା ଚକୁଳି ପିଠାର ଛବି କରିବା। ଅଧା ଚକୁଳି ପିଠାର ଛବି ତଳେ ଅଛି, ତାକୁ ଦେଖିକି କରିବା। ଗ ଅଧା ଫୁଲକୁ ପୁରା କରିବା। ତଳେ ଫୁଲର ଚିତ୍ର ଅଛି, ସେସବୁ ଅଧା ଅଛି, ତାକୁ ପେନସିଲ୍ ଦ୍ୱାରା ପୁରା କରିବା। ହେଲା? ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ସରିଯାଇଛି। 10 ନମ୍ବର ଦେଖିବା। ଛବି ଦେଖି କହିବା। ଛବିକୁ ସମସ୍ତେ ଦେଖିବା। କ ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଳି ନାନୀ ପିଠା କରୁଛି। ଖ ପିଠା କରିବା ପାଇଁ କ'ଣ ଦରକାର? ପିଠା କରିବା ପାଇଁ ଚାଉଳ, ବିରି, ପାଣି, ଲୁଣ, ତାୱା, ଖଡ଼ିକା, ନିଆଁ ଦରକାର। ଗ ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ପିଠାକୁ ଦେଖୁଛି। ଘ ତୁମେ କେଉଁ କେଉଁ ପିଠା ଖାଇଛ?
ମୁଁ ଚକୁଳି ପିଠା, ଆରିସା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା ଖାଇଛି। ହେଲା, 10 ନମ୍ବର ପ୍ରଶ୍ନ ଉତ୍ତର ସରିଲା। ତୁମେମାନେ ଆଉ କ'ଣ କ'ଣ ପିଠା ଯଦି ଘରେ ଅଧିକା ଖାଉଛ ତୁମ ନାଁ ଗୁଡ଼ାକ ତୁମେ କହିବ। ଟୁନା ଟୁନି ପାଠ ତୁମର ସରିଯାଇଛି। ତୁମେ ଗୀତକୁ ମୁଖସ୍ଥ କରିବ, ପ୍ରଶ୍ନ ଉତ୍ତର ଗୁଡ଼ାକ ମଧ୍ୟ ଶିଖିବ।